ନମସ୍କାର ଇତିହାସର ସାଥୀମାନେ, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଆଚ୍ଛା, ଆସନ୍ତୁ କୌଣସି ଡେରି ନ କରି ସିଧାସଳଖ ଆମର ମୂଳ ବିଷୟବସ୍ତୁ ଭିତରକୁ ଯିବା। ଆଜି ଆମେ ଏମିତି ଏକ ଐତିହାସିକ ଉତ୍ତରାଧିକାରର ଓଜନକୁ ମାପିବାକୁ ଯାଉଛୁ, ଯାହା ପ୍ରକୃତରେ ଅସାଧାରଣ। ଆମେ କଥା ହେଉଛୁ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ। ତାଙ୍କର ଯାତ୍ରା କେବଳ ଅତୀତର କିଛି ତାରିଖ କିମ୍ବା ଘଟଣାବଳୀରେ ସୀମିତ ନୁହେଁ। ଏହା ହେଉଛି ସାମାଜିକ ନ୍ୟାୟ ଏବଂ ସମାନତାର ଏକ ଜୀବନ୍ତ ଦର୍ଶନ। ଏହି ମୂଳ ଉତ୍ସଗୁଡ଼ିକରୁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ତାଙ୍କର ମୂଳ ବିଚାରଧାରା କିପରି ସମୟର ସୀମା ଡେଇଁ ଆଜି ବି ଆମ ସମାଜକୁ ମାର୍ଗଦର୍ଶନ କରୁଛି। ଦେଖନ୍ତୁ, ମୂଳ ଉତ୍ସରୁ ନିଆଯାଇଥିବା ଏହି ଧାଡ଼ିଟି ଉପରେ ଟିକେ ନଜର ପକାନ୍ତୁ। ସେ କେବଳ ଜଣେ ନେତା ନୁହେଁ, ଏକ ଆନ୍ଦୋଳନ। ସତରେ, କେବଳ ଗୋଟିଏ ବାକ୍ୟ, ଅଥଚ କେତେ ଗଭୀର ଏହାର ଅର୍ଥ! ଏହା ଆମକୁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ପଚାରୁଛି ଯେ ଜଣେ ସାଧାରଣ ନେତା ଆଉ ଗୋଟିଏ ଚିରସ୍ଥାୟୀ ଆନ୍ଦୋଳନ ଭିତରେ ପ୍ରକୃତ ତଫାତ୍ କ'ଣ? ନେତାମାନେ ତ ଆସନ୍ତି, ନିଜ ସମୟର ସମସ୍ୟା ସମାଧାନ କରନ୍ତି ଆଉ ତାପରେ କାଳକ୍ରମେ ଇତିହାସ ବହିର ପୃଷ୍ଠାରେ ରହିଯାନ୍ତି। କିନ୍ତୁ ଏଠାରେ ଆମେ ଯାହା ଦେଖୁଛୁ, ତାହା ସମ୍ପୂର୍ଣ୍ଣ ଭିନ୍ନ। ଏହା କେବଳ ରାଜନୈତିକ ନେତୃତ୍ୱ ନଥିଲା, ଏହା ଥିଲା ଆତ୍ମସମ୍ମାନର ଏକ ଏମିତି ମୂଳଦୁଆ, ଯାହା ଗୋଟେ ନିରନ୍ତର ଆନ୍ଦୋଳନର ରୂପ ନେଇଗଲା। ତେବେ ପ୍ରଥମ ବିଭାଗରେ ଆମେ ଆଲୋଚନା କରିବା ଏହି ମହତ୍ତ୍ୱ ଓ ଉତ୍ତରାଧିକାର ବିଷୟରେ। ଆସନ୍ତୁ ବୁଝିବା କିପରି ଗୋଟିଏ ସାମାଜିକ ପ୍ରଭାବ ଦୀର୍ଘସ୍ଥାୟୀ ହୋଇପାରେ। ଯେତେବେଳେ ଆମେ ଏହି ଐତିହାସିକ ମହତ୍ତ୍ୱ କଥା କହୁଛୁ, ପ୍ରକୃତିରେ ଆମେ କ'ଣ ଖୋଜୁଛୁ? କେବଳ କିଛି ପଥରର ମୂର୍ତ୍ତି? ବିଲକୁଲ ନୁହେଁ। ଇତିହାସର ଛାତ୍ରଛାତ୍ରୀ ହିସାବରେ ଆମେ ଦେଖିପାରିବା ଯେ ଏଠାରେ ମୂଳ ଉତ୍ସଟି ସମ୍ପୂର୍ଣ୍ଣ ଭାବରେ ସେହି ବ୍ୟାପକ ପ୍ରଭାବ ଏବଂ ସ୍ଥାୟୀ ଉତ୍ତରାଧିକାର ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ତାଙ୍କର ବିଚାରଧାରା ଆମ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ଭିତରେ, ଆମର ଆଇନଗତ ସମାନତା ଭିତରେ ସବୁଦିନ ପାଇଁ ଜୀବନ୍ତ ହୋଇ ରହିଯାଇଛି। ସମାଜର ସବୁଠାରୁ ତଳ ସ୍ତରରେ ଥିବା ମଣିଷଟିକୁ ସଶକ୍ତ କରିବାର ଯେଉଁ ଅଦ୍ଭୁତ ଦର୍ଶନ ଥିଲା, ତାହା ହିଁ ହେଉଛି ଏହି ଉତ୍ତରାଧିକାରର ପ୍ରକୃତ ସାରମର୍ମ। ଏବେ ଦ୍ୱିତୀୟ ବିଭାଗକୁ ଯିବା, ଯାହା ହେଉଛି ନେତା ଏବଂ ଆନ୍ଦୋଳନ। ଗୋଟିଏ ବ୍ୟକ୍ତିତ୍ୱ କିପରି ଏକ ବଡ଼ ବିଚାରଧାରାରେ ବଦଳିଯାଏ, ଆସନ୍ତୁ ତାକୁ ଟିକେ ଦାର୍ଶନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବା। ଏଠାରେ ଥିବା ତୁଳନାକୁ ଟିକେ ଧ୍ୟାନ ଦିଅନ୍ତୁ। ବାମପଟେ ଜଣେ ନେତା ଆଉ ଡାହାଣ ପଟେ ଏକ ଆନ୍ଦୋଳନ। ଏହି ଯେଉଁ ଓଡ଼ିଆ ଶବ୍ଦ ଅଛି ନା, ଆନ୍ଦୋଳନ, ଏହା ନିଜ ଭିତରେ ଏକ ବିରାଟ ଶକ୍ତି ବହନ କରେ। ଜଣେ ନେତାଙ୍କର କାମ ହେଉଛି ଲୋକଙ୍କୁ ବାଟ ଦେଖାଇବା, ଯାହା ଆମ୍ବେଦକର ନିଶ୍ଚିତ ଭାବେ କରିଥିଲେ। କିନ୍ତୁ କଥାଟା ସେଠି ଅଟକି ନଥିଲା। ଯେତେବେଳେ ସେହି ସଂଘର୍ଷ ଏବଂ ସାମ୍ବିଧାନିକ ଅଧିକାରର ସ୍ୱର ଏକ ଦର୍ଶନରେ ବଦଳିଗଲା, ତାହା ଏକ ସମ୍ପୂର୍ଣ୍ଣ ଆନ୍ଦୋଳନ ପାଲଟିଗଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଆନ୍ଦୋଳନ କେବେ ବି କୌଣସି ଜଣେ ବ୍ୟକ୍ତିଙ୍କର ଅନୁପସ୍ଥିତିରେ ଶେଷ ହୋଇଯାଏ ନାହିଁ, ବରଂ ଏହା ଗୋଟିଏ ଶକ୍ତିଶାଳୀ ଇଞ୍ଜିନ୍ ଭଳି ପିଢ଼ି ପରେ ପିଢ଼ି ଆଗକୁ ବଢ଼ୁଥାଏ। ବର୍ତ୍ତମାନ ତୃତୀୟ ବିଭାଗ, ସ୍ନେହର ନାମ ବାବା ସାହେବ। ଏଠାରେ ଆମେ ଦେଖିବା ଯେ ଲୋକଙ୍କର ଅକୃତ୍ରିମ ଭାବନା କିପରି ଇତିହାସର ଏକ ବଡ଼ ଅଙ୍ଗ ପାଲଟିଯାଏ। ବାବା ସାହେବ। ଆଚ୍ଛା, ଏଇ ଶବ୍ଦଟି ଶୁଣିଲେ ଗୋଟିଏ ନିବିଡ଼ ଆପଣାପଣ ଲାଗେ, ଠିକ୍ ନା? ଏହା କୌଣସି ସରକାରୀ ଉପାଧି ନଥିଲା। ଏହା ଥିଲା ସାଧାରଣ ଲୋକଙ୍କ ହୃଦୟରୁ ବାହାରିଥିବା ଏକ ଅଗାଧ ସ୍ନେହର ନାମ। ଇତିହାସର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତେବେ ଏହା ବୁଝିବା ନିତାନ୍ତ ଜରୁରୀ ଯେ ଯେତେବେଳେ କୌଣସି ନେତାଙ୍କ ଦର୍ଶନ ସାଧାରଣ ଲୋକଙ୍କ ଜୀବନକୁ ସିଧାସଳଖ ଏତେ ସକାରାତ୍ମକ ଭାବେ ଛୁଏଁ, ସେତେବେଳେ ଜନ୍ମ ନିଏ ଏକ ଅତୁଟ ବିଶ୍ୱାସ। ଆଉ ସେହି ବିଶ୍ୱାସ ହିଁ ଡକ୍ଟର ଆମ୍ବେଦକରଙ୍କୁ କୋଟି କୋଟି ଲୋକଙ୍କର ପ୍ରିୟ ବାବା ସାହେବରେ ରୂପାନ୍ତରିତ କରିଦେଲା। ଏହା ପ୍ରମାଣ କରେ ଯେ ଯେଉଁ ଉତ୍ତରାଧିକାର ଲୋକଙ୍କ ସ୍ନେହର ତିଆରି ହୋଇଥାଏ, ତାହା ଇତିହାସ ପୃଷ୍ଠରୁ କେବେ ବି ଲିଭେ ନାହିଁ। ଆଉ ଶେଷରେ ଚତୁର୍ଥ ବିଭାଗ, 14 ଏପ୍ରିଲ ପାଳନ। ଏହି ଅସୀମ ସ୍ନେହ ଆଉ ସାମାଜିକ ଆନ୍ଦୋଳନ କିପରି ଏକ ବାର୍ଷିକ ସ୍ମୃତିରେ ପରିଣତ ହୋଇଛି, ଆସନ୍ତୁ ଦେଖିବା। ସଂଖ୍ୟା 14। ହଁ, ଦେଖିବାକୁ ଗଲେ ଏହା କେବଳ ଗୋଟିଏ ତାରିଖ। କିନ୍ତୁ ଭାବନ୍ତୁ ତ, ଗୋଟିଏ ସାଧାରଣ ସଂଖ୍ୟା କିପରି ଏତେ ବଡ଼ ସାମାଜିକ ଜାଗରଣର ପ୍ରତୀକ ହୋଇପାରେ? ବହୁତ ରୋମାଞ୍ଚକର ଲାଗେ ଏକଥା ଭାବିଲେ। ଏହି ଗୋଟିଏ ଦିନ ଭିତରେ ସେହି ବର୍ଷ ବର୍ଷର ସଂଘର୍ଷ, ଗଭୀର ସାମ୍ବିଧାନିକ ବିଚାରଧାରା ଏବଂ ଲୋକଙ୍କର ଅପାର ଭଲପାଇବା ସବୁକିଛି ଏକାଠି ମିଶିଯାଇଛି। ପ୍ରତିବର୍ଷ ଆମେ ଏହି 14 ଏପ୍ରିଲ ଦିନଟିକୁ ଆମ୍ବେଦକର ଜୟନ୍ତୀ ଭାବେ ପାଳନ କରୁ। କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ଏହା କ୍ୟାଲେଣ୍ଡରର କେବଳ ଆଉ ଗୋଟିଏ ଛୁଟି ଦିନ ନୁହେଁ। ଆମ ପାଇଁ, ବିଶେଷ କରି ଇତିହାସକୁ ବୁଝୁଥିବା ଲୋକଙ୍କ ପାଇଁ, ଏହା ହେଉଛି ସେହି ମହାନ ଦର୍ଶନକୁ ପୁଣି ଥରେ ମନେ ପକାଇବାର ଦିନ। ଏହି ଆଧୁନିକ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ଗୋଟିଏ ଜୀବନ୍ତ ଆନ୍ଦୋଳନକୁ ଆମ ଆଖି ଆଗରେ ସ୍ପନ୍ଦିତ ହେଉଥିବାର ଦେଖୁ। ଏହି ଗୋଟିଏ ଦିନ ଆମ ସମାଜକୁ ଏକାଠି କରେ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଅଧିକାର ପାଇଁ ସଚେତନ କରାଏ। ସତରେ ଏହା ଏକ ବିରାଟ ପରିବର୍ତ୍ତନର ସମଗ୍ର ଶକ୍ତିକୁ ନିଜ ଭିତରେ ସାଇତି ରଖିଛି। ତେଣୁ ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ପରେ ମୂଳ ଉତ୍ସ ଆମ ସାମ୍ନାର ଗୋଟିଏ ବହୁତ ଶକ୍ତିଶାଳୀ ପ୍ରଶ୍ନ ଛାଡ଼ିଯାଉଛି। ଜଣେ ଐତିହାସିକ ବ୍ୟକ୍ତିବିଶେଷଙ୍କ ଉତ୍ତରାଧିକାର କିପରି ଏକ ଚିରସ୍ଥାୟୀ ଆନ୍ଦୋଳନରେ ପରିଣତ ହୁଏ। ଯେତେବେଳେ ଆମେ ଏହି ଯାତ୍ରାକୁ ଦେଖୁ, ଏହା ସ୍ପଷ୍ଟ ହୋଇଯାଏ ଯେ ପ୍ରକୃତ ଶକ୍ତି କେବଳ ମଣିଷର ଶାରୀରିକ ଉପସ୍ଥିତିରେ ନୁହେଁ, ବରଂ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ବିଚାରଧାରାରେ ଥାଏ। ଟିକେ ଚିନ୍ତା କରନ୍ତୁ, ଗୋଟିଏ ଅଦମ୍ୟ ସାହସ ଏବଂ ବିଚାର କିପରି ସମୟର ସୀମା ଡେଇ ଯୁଗ ଯୁଗ ଧରି ସମାଜକୁ ଏକ ନୂଆ ଆକାର ଦେଇପାରେ। ଏହି ଗଭୀର ପ୍ରଶ୍ନଟିକୁ ନିଜ ମନରେ ରଖନ୍ତୁ ଏବଂ ଇତିହାସର ଏହି ବିଶାଳ ରୂପାନ୍ତରଣ ଉପରେ ନିଶ୍ଚୟ ବିଚାର କରନ୍ତୁ।